ମୁଁ ସବୁବେଳେ ଭାବେ ଏଇ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀଟା ବନେଇଲେ ଏତେ ଟେଷ୍ଟି କେମିତି ଲାଗିପାରେ ଯେ ସେଇ ଟେଷ୍ଟକୁ ମନେ ପକେଇ ପକେଇ ଆଜି ଯେହେତୁ ଚିଙ୍ଗୁଡ଼ିଟେ ଆସିଥିଲା ଘରକୁ ଏଥିରେ ଏଇ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ମଲାଇ ନ ବନେଇଲେ କେମିତି ହବ କହିଲେ? କିଛି ସମୟ ମ୍ୟାରିନେଟ୍ କରି ହଳଦୀ ଲେମ୍ବୁ ଲୁଣ ଦେଇ ରଖିଲା ପରେ ତେଲରେ ହାଲକା ଫ୍ରାଏ ତାକୁ କରି ସାରିଲା ପରେ ଲମ୍ବା ଲମ୍ବା କରି କାଟିଥିବା ଆଳୁକୁ ଟିକେ ଭାଜି ନେବେ। ଅଦା ପିଆଜ ରସୁଣ ମସଲା ସହ ନଡ଼ିଆ ରସଟି ରେଡି କରି ନେଇ ଗୋଟେ କରେଇରେ କଞ୍ଚାଲଙ୍କା ଭୃଷଙ୍ଗ ପତ୍ର ଆଉ ପିଆଜକୁ ଭଲ ଭାବରେ ଟିକେ ଭାଜି ନେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଭଲ ଭାବରେ ଦେଇ ତାକୁ କଷିଲା ପରେ ସେଥିରେ ଟମାଟୋ ସହ କିଛି ଲୁଣ ଟିକେ ଚୁଟକି ହିସାବରେ ହଳଦୀ ଲଙ୍କାଗୁଣ୍ଡ ଆପଣମାନଙ୍କ ହିସାବରେ କିଛି ବି ମସଲା ଦେଇ ଭାଜି ରଖିଥିବା ଆଳୁ ଆଉ ନଡ଼ିଆ ରସକୁ ସେଥିରେ ଦେଇନେବେ। ଏଇଠି ହାଲକା ଫୁଟିଲା ଭିତରେ ମୁଁ ଟିକେ ଗରମ ପାଣି ଏଥିରେ ନେଇଯାଇଛି କାହିଁକିନା ଏହାର ଟେଷ୍ଟ ସେଥିରେ ବହୁତ ବଢିଯାଏ। ତା ଉପରେ ହାଲକା ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ି ସବୁ ଦେଲା ପରେ କଞ୍ଚା ଲଙ୍କା ଆଉ ତେଲ ଦେଇ ତାକୁ କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ ଆଉ ଦେନ୍ ଗରମା ଗରମ ରେଡି ହେଇଯିବ ଆପଣଙ୍କର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ମଲାଇ। ତ ଯାହା ସବସ୍କ୍ରାଇବ ନିହାତି